ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୋ ଦିନଟି ଆରମ୍ଭ କରୁଛି। ଦେଖିପାରୁଥିବେ, ମୁଁ ଆଜି ଘରେ ଆଣ୍ଠୁଆ ଗୋପାଳ ପୂଜା କରି ମନ୍ଦିର ଯାଇଥିଲି। ଏଇ ମନ୍ଦିରରେ ହନୁମାନ ମନ୍ଦିର ଦେଖିପାରୁଥିବେ। ତାପରେ ଘରକୁ ଆସିକି ପୁରୀ ଡାଲମା କରିଥିଲି। ଛୁଆମାନେ, ମୁଁ ସମସ୍ତେ ଆଜି ଉପବାସ। ପୁରୀ ଡାଲମା ଛୁଆମାନେ ଖାଇଲେ ଆଉ ମୁଁ ମଧ୍ୟ ଖାଇଥିଲି। ତାପରେ ସନ୍ଧ୍ୟାବେଳେ ଆଉ ଟିକେ ମନ୍ଦିର ଯାଇଥିଲି ଫେର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ବୁଲାବୁଲି କରି ଏଇ ମୁଁ ଆଣ୍ଠୁଆ ଗୋପାଳଙ୍କୁ ସାଇ ମନ୍ଦିରରେ ପୂଜା କଲି। ଏଇ ଦେଖନ୍ତୁ, ମୁଁ ଝୁଲଣାରେ ଝୁଲଉଛି ଠାକୁରଙ୍କୁ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ତାଙ୍କ ବିନା ଆମର କିଛି ନାହିଁ। ତାଙ୍କ ଆଶୀର୍ବାଦ ଥିଲେ ସବୁ କିଛି। ଦେଖିପାରୁଥିବେ, ଆଣ୍ଠୁଆ ଗୋପାଳଙ୍କୁ ଝୁଲେଇ ସାଇ ମନ୍ଦିରରେ ତ ମୁଁ ଥିଲି। ବର୍ତ୍ତମାନ ବାବାଙ୍କ ଆଳତି ଫାଳତି ଚାଲିଥିଲା। ଦେଖିପାରୁଥିବେ ସାଇ ବାବାଙ୍କ ଇଏ, ମୋତେ ଟିକେ ବହୁତ ଶାନ୍ତି ଲାଗିଲା। ମୁଁ ଟିକେ ମନ୍ଦିରରେ ବସିଲି, ଟିକେ ବାବାଙ୍କୁ ଦର୍ଶନ କଲି। ବାବା ତ ସବୁ କିଛି, ସବୁ ହର୍ତ୍ତା କର୍ତ୍ତା, ଦୈବ ବିଧାତା। ଏଇ ଦେଖିପାରୁଥିବେ, ସାଇବାବା ବସିଛନ୍ତି। ତାପରେ ସାଇବାବାଙ୍କ ପରେ ଆମେ ଆସିଲି ଜଗନ୍ନାଥ ମନ୍ଦିର। ଆମର ଆଗକୁ ବିଶ୍ୱକର୍ମା ଆସୁଛି। ନାଲକୋର ବିଶ୍ୱକର୍ମା ପ୍ରସିଦ୍ଧ, ଜାଣିଥିବେ। ଏଇ ଦେଖନ୍ତୁ, ବିଶ୍ୱକର୍ମା ମେଢ଼ ଫେଢ଼ ସବୁ ଚାଲିଲାଣି କାମ। ଏପଟେ ରାସ୍ତାରେ ସବୁ କାମ ଚାଲିଛି। ତାପରେ ଶ୍ରୀ ବିଶ୍ୱକର୍ମା ମନ୍ଦିର, ସେଇ ପଡ଼ିଆରେ ଜଗନ୍ନାଥ ମନ୍ଦିର ଅଛି। ତାପରେ ଜଗନ୍ନାଥ ମନ୍ଦିର ଗଲି। ଆଜି ଜଗନ୍ନାଥ ମନ୍ଦିରରେ ପ୍ରବଳ ଭିଡ଼। ଦେଖିପାରୁଥିବେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲିଣି। ଦେଖିପାରୁଥିବେ କେତେ ଭିଡ଼ ହେଇଛି ଠାକୁରଙ୍କ ପାଖରେ। ଆଜି ଜନ୍ମାଷ୍ଟମୀ ଯେହେତୁ ସବୁ ମନ୍ଦିରରେ ଭିଡ଼ ଜମିଛି। ଏଇ ଲୋକମାନେ ପୂଜାପୂଜି ସାରିକି ସବୁ ବାଇଶ ପାହାଚରେ ଟିକେ ବସୁଛନ୍ତି। ଏବେ ସାଙ୍ଗମାନେ, ମୁଁ ରହିଲି। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ